ଶିଶୁ ହସିଲେ ଦେଶ ହସେ। ଶିଶୁର ମୂଳଦୁଆ ପଡ଼େ ଅଙ୍ଗନବାଡ଼ି କେନ୍ଦ୍ରରୁ। ହେଲେ ଯେଉଁଠି ପିଲାମାନଙ୍କୁ ପଢ଼ାଇବା ପାଇଁ ଅଙ୍ଗନବାଡ଼ି କର୍ମୀ ନାହାନ୍ତି, ପିଲାଙ୍କ ଭବିଷ୍ୟତ ବିଷୟରେ ପଚାରେ କିଏ? ଅଙ୍ଗନବାଡ଼ି ଗୃହ ବିପଦ ସଂକୁଳ ହୋଇଥିବାରୁ ଭଙ୍ଗା ଦଦରା ଘରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି ବଡ଼ଗଡ଼ ଟେଟେଙ୍ଗପଡ଼ା ଗାଁର ଛୋଟ ଛୋଟ ପିଲା। ସ୍ଥାୟୀ କେନ୍ଦ୍ରଟିଏ ଥିଲେ ସୁଦ୍ଧା ସ୍ୱଚ୍ଛତା ଏବଂ ରୋଷେଇ ଗୃହ ନଥିବାରୁ ଗୋଟିଏ ପୁରୁଣା ଗୃହରେ ଚାଲିଛି ଭବିଷ୍ୟତ ଗଢ଼ା। ସବୁ ଅସୁବିଧା ଅଛି, ଆମର ଛୁଆମାନେ ପଢ଼ବାର୍ ନେଇ କି ଖାଇବା ଲାଗି ଦେଇ ଦେଉଛନ୍, ଖାଇ କରି ପଲଉଛନ୍, ଆଉ କାଣା ଜାଣବେ? ଆଉ ସେ ଲାଇନ୍ ବି ନାଇଁ ନା, ଫେନ୍ ନାଇଁ ନା, ଛୁଆମାନଙ୍କର ତୋଲବାରଟା ନାଇଁ ନା, ଛୋଟ ଛୁଆମାନଙ୍କର କିଛି ନାଇଁ ନା, ନାଇଁ ପଢ଼ବାର କେନ୍ ପଢ଼ା ବେଲେ ପଢ଼ବେ? ଅଙ୍ଗନବାଡ଼ି ଦିଦି ତ ନାଇଁ ନା, ବହୁତ ଅସୁବିଧା ହେଇଛେ। ଛୁଆ ଦିନରେ ପାଠ ପଢ଼ା ନି ଜାଣବା ତ କେନ୍ତା ଭବିଷ୍ୟତ ଆର କେନ୍ତା ହେବା? ସେମାନେ ଆମର ଭଳି ମୂର୍ଖ ଥରେ ହେବା, ତାର ଅଙ୍ଗନବାଡ଼ି ଦରକାର ଆମକେ, ଆଉ ତାର ଭବିଷ୍ୟ ଠିକ ହେବା। ପାଠ ପଢ଼ା ହେଲେ ଛୁଆ ଦିନରେ ପାଠ ପଢ଼ା ଭଲ ହେଲେ ବଡ଼ ହେଲେ ବି ପାଠ ପଢ଼ବା, ଆଉ ଏବେ ପାଠ ପଢ଼ା ନି ହେବା ବେଲେ ଛୁଆମାନେ କେନ୍ତା ଜାଣବା କେନ୍ଟା ଓ କିଆ ଖାଲି ଖାଇ ଖାଇଛନ୍ ଆଉ ପଲେଇଛନ୍? ନି ପଢ଼ବାର ତ ଅସୁବିଧା ବହୁତ ଅଛେ ନା, ଛୁଆମାନେ ଖାଇକରି ଆସିଛନ୍ ଆଉ ପଳେଇ ଯାଉଛନ୍, ଅନ୍ୟ ଗାଁର ଅଙ୍ଗନବାଡ଼ି ଆସିକରି ଇନେ କାମ କରିଦେଇଛନ୍, ଛୁଆ ପିଲା ସବୁ ମୂର୍ଖ ହେଇଯିବେ ନା ପାଠ ପଢ଼ା ନାଇଁ ହେଲେ। ସ୍ଥାୟୀ କେନ୍ଦ୍ର ଥିଲେ ସୁଦ୍ଧା ପୁରୁଣା ଘର ହୋଇଥିବାରୁ 33 ଜଣ କୁନି କୁନି ପିଲା ଏବେ ବିପଦ ସଂକୁଳ ଅବସ୍ଥାରେ। ବର୍ଷା ଦିନେ ସବୁବେଳେ ଛାତରୁ ପାଣି ଝରୁଥିବାରୁ ପାଠ ପଢ଼ିବାରେ ଅସୁବିଧା ହେଉଥିବା କହିଛନ୍ତି ଅଭିଭାବକ। ଏପଟେ ନୂଆପଡ଼ା ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଆମେ ସରକାରଙ୍କୁ ଏ ବିଷୟରେ ଜଣାଇବୁ ଏବଂ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ତ ମୁଇଁ ସେଟା ଦେଖୁଛେ ଏକା, ଆଉ ଭିଏଚ୍ ଏଣ୍ଡ ହେଲ୍ଥ ଚେକଅପ୍, ଭ୍ୟାକ୍ସିନ୍ ବୋଲେ ଛତୁଆଟିଏ ଚାର ଅଣ୍ଡାଟିଏ ଚାର ସବୁ ତ ଇନ କରୁଛେ, ଆଉ ତ ଏହେ ଚାର୍ଜରେ ଅଛି ବେଲେ ବହୁତ ଅସୁବିଧା ହେଉଛି ସାର୍। ଆଉ ଗୋଟେ ଦିଦି ଦେଲେ ଭଲ ହେଇଥିତା, ହେନେ ବି ଏହେ ନି ହେବାର କି ଇଆଡ଼େ ବି ଅଧା ଅଧା ହେଇଯାଉଛେ, ପିଲାମାନେ ଭଲ କରି ଶିଖିନି ପାର୍ବା। ଏଠି ଦୀର୍ଘ ବର୍ଷ ହେଲା ଗୋଟେ ଆଡ଼ଜସେଣ୍ଟ ସେଣ୍ଟର୍ର ଅଙ୍ଗନବାଡ଼ି ୱାର୍କର୍କୁ ଆଟାକ୍ କରାହେଇଛି, ସେଟା ଶୁଣିବାକୁ ପାଉଛି, ମାନେ କେସ୍ ଗୋଟେ କୋର୍ଟରେ ସେଟା ପେଣ୍ଡିଂ ଅଛି ବୋଲିକି ଶୁଣାଯାଉଛି। ସେଟା କେସ୍ ଫଇସଲା ନହେଲାପର୍ଯ୍ୟନ୍ତ ଆମେ ତାକୁ ନୂଆରୁ ଆଉ ଏନଗେଜମେଣ୍ଟ କରିପାରୁନୁ କୋର୍ଟ ଅର୍ଡ଼ର ବଳରେ। ସେଥିପାଇଁ ପିଲାମାନଙ୍କର ଯେମିତି ହାମ୍ପର୍ ନ ହେବ ସେଥିପାଇଁ ଆଡ଼ଜସେଣ୍ଟ ବା ପାଖ ଭିଲେଜ୍ର ଅଙ୍ଗନବାଡ଼ିକୁ ଟାଗ୍ କରାହେଇଛି, ଆଉ ସେ କୋର୍ଟର କେସ୍ଟା ଫାଇନାଲ୍ ହେଲେ ଆମେ ନ୍ୟୁ ଏନଗେଜମେଣ୍ଟ କରିବୁ, ସେମିତି ବି ଅର୍ଡ଼ର ଅଛି ବୋଲି ଜଣାଯାଉଛି। ଶିଶୁଙ୍କ ପାଇଁ କେବେ ଯେ ସରକାର ଚିନ୍ତା କରିବେ ଆଉ ଯଥାଶୀଘ୍ର ଅଙ୍ଗନବାଡ଼ି କର୍ମୀ ନିଯୁକ୍ତ କରିବେ ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।